ଜରିରେ ମୁଁ ରଖିଥିଲି। ଦେଖନ୍ତୁ, ଆମର ରୋଷେଇରେ ଘରେ ଯେଉଁ ରୋଷେଇ ହୁଏ, ଯେଉଁ ପରିବା ଚୋପା, ପିଆଜ ଚୋପା, ପାଚିଲା କଦଳୀ ଚୋପା, ଏସବୁ ଜରିରେ ବାନ୍ଧିକି ରଖିଥିଲି। ଗୋଟେ ଦିନ 2 ଦିନ ପରେ ବାନ୍ଧିକି ରଖିଲା ପରେ ସେଥିରୁ ଟିକେ ସଢ଼ିଗଲା, ଗ୍ୟାସ୍ ଆସିବ। ତାପରେ ମୁଁ ତାକୁ ନେଇକି ଗଛ ମୂଳେ ସବୁ ଏମିତି ଦେଇଦିଏ। ଆପଣ ଯଦି ମାଟି ଖୋଳିକି ତା ଭିତରେ ଏମିତି ଦେବେ, ସେଇଟା ଆହୁରି ଭଲ ହେବ। ଯେହେତୁ ମୁଁ ଖୋଳି ପାରିଲିନି, ତ ମୁଁ କ'ଣ କରୁଛି ନା ସେମିତି ନେଇକି ସବୁ ଗଛ ମୂଳରେ ଟିକେ ଟିକେ ଦେଇଦେଉଛି ଏମିତି ଅଳିଆ। ଏଇଟା ବହୁତ ବଢ଼ିଆ ଖତ ଭଳିଆ କାମ କରେ। ଆଉ ପାଚିଲା କଦଳୀ ଚୋପା ବହୁତ ଭଲ କାମ କରେ, ପିଆଜ ଚୋପା, ଏସବୁ ବହୁତ ବଢ଼ିଆ ଗଛ ପାଇଁ, ବହୁତ ମାନେ ସୁନା। ତ ମୁଁ ଏମିତି ସବୁ ନେଇକିରି ଦେଇଦିଏ। ଆଉ ଯେତେବେଳେ କିଛି ବଳେ, ତ ଶାଗ ଗଛ ଆଉ ଫୁଲ ଗଛ ଆଉ ଯେଉଁଠି ଯାହା ରହେ, ଯେଉଁଠି ମାଟି ଖାଲି ମାଟି ଥାଏ, ମୁଁ ସେଇଠି ପକାଇଦିଏ। ତ ସେ ଧୀରେ ଧୀରେ ସଢ଼ିଯାଏ ଆଉ ସେ ତାପରେ ସେଥିରେ ଗଛ ଲଗାଇଲେ ବଢ଼ିଆ ଗଛ ହୁଏ ଛନଛନିଆ ହେଇକି। ଆପଣ ରୋଷେଇ ଘରେ ଆପଣଙ୍କର ଯାହା ବଳୁଛି ପରିବା ଚୋପା, ଏସବୁ ଏମିତି ଗଛ ମୂଳରେ ଦେବେ, ଦେଖିବେ ଗଛ କେତେ ସୁନ୍ଦର ବଢ଼ିବ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.